କ୍ରୁଶରେ ମରିବା ଠାରୁ ପୁନର୍ଜୀବିତ ହେବା ପର୍ଯ୍ୟନ୍ତ ପ୍ରଭୁ ଯୀଶୁ 3 ଦିନ କେଉଁଠାରେ ଥିଲେ? ବେଳେବେଳେ ଆମକୁ ପ୍ରଶ୍ନ ଆସେ, ପ୍ରଭୁ ଯୀଶୁ ଏହି 3 ଦିନ କେଉଁଠାରେ ଥିଲେ? ଆସୁ, ଆମେ ବାଇବେଲରେ ଦେଖିବା ବାଇବେଲ ଏହି ବିଷୟରେ କ'ଣ କୁହେ। ପ୍ରିୟ ବନ୍ଧୁଗଣ, ଯଦି ଆମେ ନୂତନ ନିୟମ ପୁରା ପଢ଼ୁ ମାଥ୍ୟୁଠାରୁ ଶେଷ ପର୍ଯ୍ୟନ୍ତ, କେଉଁଠାରେ ମଧ୍ୟ ପ୍ରାଞ୍ଜଳ ଭାବରେ ଲେଖାଯାଏ ନାହିଁ କି ଏହି 3 ଦିନ ପ୍ରଭୁ ଯୀଶୁ କେଉଁଠାରେ ଥିଲେ। ଆମେ ଦେଖିବା, ସେଇ ପ୍ରଥମ ପିତର 3 ପର୍ବ ଯଦି ଆମେ ପଢ଼ିବା, ଏଠାରେ ଲେଖାଯାଏ, ପ୍ରଥମ ପିତର 3 ପର୍ବ ଲେଖାଉଛି ତାର 19 ପଦରେ, ସେଥିରେ ମଧ୍ୟ ସେ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ ପ୍ରଚାର କଲେ। ତାପରେ ଏଫିସରେ ଲେଖା ହେଉଛି, ତାର 4 ପର୍ବ ଯଦି ଆମେ ପଢ଼ିବା, ତାର 4 ପର୍ବ 8ରୁ 10, 8ରୁ ଲେଖା ହେଉଛି, ଏଇ ଜାଗାରେ ଏହିପରି ଲେଖାଯାଏ, ଏଥି ନିମନ୍ତେ ଉକ୍ତ ଅଛି, ସେ ଉର୍ଦ୍ଧ୍ୱରେ ଆରୋହଣ କରି କରି ବନ୍ଦୀମାନଙ୍କୁ ବନ୍ଦୀ କରି ନେଇଗଲେ ଆଉ ମନୁଷ୍ୟମାନଙ୍କୁ ନାନା ବରଦାନ କଲେ। ସେ ଆରୋହଣ କଲେ ବୋଲି କହିଲେ ଅର୍ଥ କ'ଣ ନା, ସେ ମଧ୍ୟ ନିଚସ୍ଥ ପୃଥିବୀକୁ ଅବତରଣ କରିଥିଲେ। ମୋର ପ୍ରିୟ ବନ୍ଧୁଗଣ, ଏଇ ଜାଗାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଲେଖାଯାଏ କି ସେ ନିଚସ୍ଥ ପୃଥିବୀକୁ ଅବତରଣ କରିଥିଲେ। ମାତ୍ର ଆମେ ଦେଖିବା, ଯେତେବେଳେ ଆମେ ଏଗୁଡ଼ାକ ପଢ଼ୁ, ଏଠାରେ ଲେଖାଯାଏ ସେ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ ପ୍ରଚାର କଲେ। ଏ ବନ୍ଦୀ ଆତ୍ମାମାନେ କିଏ? ଆଦମଙ୍କ ଠାରୁ ନହଙ୍କ ପର୍ଯ୍ୟନ୍ତ ଯେଉଁମାନେ ଅବାଧ୍ୟ ହେଇକି ମରିଥିଲେ, ସେମାନେ ଗୋଟେ ଜାଗାରେ ଅଛନ୍ତି। ଆଉ ଯେଉଁ ଲୋକମାନେ ନହଙ୍କ ଠାରୁ ଯୀଶୁଙ୍କ ପର୍ଯ୍ୟନ୍ତ ଆଉ ଈଶ୍ୱରଙ୍କୁ, ଆଦମଙ୍କ ଠାରୁ ଯୀଶୁଙ୍କ ପର୍ଯ୍ୟନ୍ତ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିକି ଯେଉଁମାନେ ମରିଥିଲେ, ଆଉ ସେମାନେ ଶୈତାନର ବନ୍ଧନ ମଧ୍ୟରେ ଆଉ ସେମାନେ ଅଛନ୍ତି। ଆଉ ସେଇ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାକ୍ୟ ପ୍ରଚାର କରୁଛନ୍ତି। ମୋର ଏଇଠି ଆମେ ଯଦି ଦେଖିବା କି ପୁଣି ନହଙ୍କ ସମୟଠାରୁ ଯୀଶୁଙ୍କ ସମୟ ପର୍ଯ୍ୟନ୍ତ ଯେତେ ଲୋକ ବ୍ୟବସ୍ଥାକୁ ବିଶ୍ୱାସ ନ କରି ମୃତ୍ୟୁବରଣ କରିସାରିଥିଲେ, ସେମାନଙ୍କୁ ଶୈତାନ ନିଜର ଆୟତରେ ବନ୍ଧନ କରି ରଖିଥିଲା। ସେ ଯୀଶୁଙ୍କୁ ଆଉ ସେ ମାନଙ୍କୁ ଯୀଶୁଖ୍ରୀଷ୍ଟ ଏହି ସମୟରେ ସୁସମାଚାର ପ୍ରଚାର କରିବା ପାଇଁ ନିଜସ୍ଥ ପୃଥିବୀକୁ ଅବତରଣ କରିଥିଲେ। ପ୍ରିୟ ବନ୍ଧୁ, ଯଦି ଆମେ ପ୍ରେରିତ ପୁସ୍ତକ 2ର 22ରୁ 31 ପାଠ କରିବା, ଆପଣମାନେ ଘରେ ପାଠ କରିପାରିବେ, ସେଠାରେ ପିତର ପ୍ରାଞ୍ଜଳ ଭାବରେ ପ୍ରକାଶ କରୁଛନ୍ତି କି ପବିତ୍ର ଶାସ୍ତ୍ର ଯେଉଁ ଭାବବାଣୀ ହୋଇଥିଲା, ଯାହାକୁ ଆମେ ଦେଖିବାକୁ ପାଉ ଗୀତ ସଂହିତା 16 ପର୍ବ 10ରୁ 11 ପଦରେ ଲେଖାଯାଏ, ଦାଉଦ କୁହନ୍ତି, "ତୁମ୍ଭେ ମୋର ପ୍ରାଣକୁ ପାତାଳରେ ପରିତ୍ୟାଗ କରିବ ନାହିଁ କି ଅବା ତୁମ୍ଭେ ଆପଣା ପବିତ୍ର ଜନକୁ କ୍ଷୟ ପାଇବା ପାଇଁ ଦେବ ନାହିଁ।" ପ୍ରିୟ ବନ୍ଧୁ, ଯଦି ଆମେ ପ୍ରେରିତ ପୁସ୍ତକ 2 ପର୍ବ 29, 30, 31ରେ ପାଠ କରୁ, ଏଠାରେ କୃଷ୍ଣଙ୍କୁ ପୁନର୍ଜୀବିତ ହେବା ସମୟରେ ଭାବବାଣୀ କରାଯାଇଥିଲା। ଆଉ ଗୀତ ସଂହିତା 16 10 11ରେ ଯୀଶୁଙ୍କ ବିଷୟରେ ପ୍ରକାଶ କରାଯାଏ। ପ୍ରିୟ ବନ୍ଧୁ, ଯେତେବେଳେ ଆମେ ଏହି ବାକ୍ୟ ପଠନ କରୁ କି ଏଫିସି 4 8ରୁ 10, ପ୍ରଥମ ପିତର 3 10ରେ 20, ପ୍ରେରିତ 2 22ରୁ 31, ଏହି ପଦ ଅନୁସାରେ ଆଉ ଯେବେ ପ୍ରଭୁ ମୃତ୍ୟୁ ଭୋଗ କଲେ ତ ସେ ପାତାଳକୁ, ଅର୍ଥ ନିଚସ୍ଥ ପୃଥିବୀକୁ ଗଲେ। ଆଉ ପରମେଶ୍ୱର ତାଙ୍କର ଆତ୍ମାକୁ ନିଚସ୍ଥ ପୃଥିବୀରେ ଛାଡ଼ିଲେ ଆଉ ନାହିଁ କି ଅବା ତାଙ୍କର ଶରୀରକୁ କ୍ଷୟ ପାଇବା ପାଇଁ ଦେଲେ ନାହିଁ। କାରଣ ମୃତ୍ୟୁ ଲୋକର ଶରୀର, ଯେଉଁମାନେ ମରିଯାଆନ୍ତି, ସେମାନଙ୍କ ଶରୀର 24 ଘଣ୍ଟା ପରେ ସଢ଼ିବା ପାଇଁ ଆରମ୍ଭ କରେ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଶରୀର 3 ଦିନ ପରେ ମଧ୍ୟ ତାହା ସଢ଼ିଲା ନାହିଁ, କାରଣ ତାଙ୍କର ପବିତ୍ର ଜନକୁ ପିତା ପରମେଶ୍ୱର କ୍ଷୟ ପାଇବା ପାଇଁ ଦେଲେ ନାହିଁ। ମାତ୍ର ଏଠାରେ ପ୍ରଶ୍ନ ଆସେ, ଆମେ ପଢ଼ୁ ଲୂକ ପୁସ୍ତକ ଯଦି 23ର 43 ଲେଖାଯାଏ, ଯୀଶୁ କହୁଛନ୍ତି ଆଉ ଗୋଟେ ଚୋରକୁ, "ମୁଁ ସତ୍ୟ ସତ୍ୟ ତୁମକୁ କହୁଅଛି, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ।" ଏଠାରେ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ ଲୋକମାନଙ୍କର, କାରଣ ଯୀଶୁ ଏଠାରେ କହୁଛନ୍ତି, "ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ।" ଅର୍ଥାତ୍ ଯୀଶୁ ପାରଦୀଶକୁ ଗଲେ ଯେତେବେଳେ, ଆଉ ତେବେ କେତେବେଳେ ସେ ନିଚସ୍ଥ ପୃଥିବୀକୁ ବା ପାତାଳକୁ ସେ ଗଲେ? ପୁଣି ଆଉ ଗୋଟିଏ ପୁସ୍ତକରେ ଲେଖାଯାଏ, ଆଉ ଯୋହନ ପୁସ୍ତକ 20:17ରେ ଆମେ ଦେଖୁ, ମରିୟମକୁ ଯୀଶୁ କହୁଛନ୍ତି, ମୋତେ ଧରି ରଖ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ମୋ ପିତାଙ୍କ ନିକଟକୁ ଯାଇନାହିଁ। ପ୍ରିୟ ବନ୍ଧୁ, ଏଠାରେ ଆଉ ଟିକେ ଅଧିକ କନଫ୍ୟୁଜ୍ ବଢ଼ିଯାଏ। ଗୋଟିଏ ପଟେ କହୁଛନ୍ତି ଏପର୍ଯ୍ୟନ୍ତ ମୋ ପିତାଙ୍କ ନିକଟକୁ ଯାଇନାହିଁ, ଅନ୍ୟ ପଟେ କହୁଛନ୍ତି ଆଜି ତୁମେ ମୋ ସହିତ ସ୍ୱର୍ଗ ଲୋକରେ ଉପସ୍ଥିତ ହେବ। ତେବେ ଫାଇନାଲରେ ଯୀଶୁ କେଉଁଠାକୁ ଗଲେ? ଏହି 3 ଦିନରେ କେଉଁଠାରେ ରହିଲେ? ପ୍ରିୟ ବନ୍ଧୁ, ଏହାକୁ ଜାଣିବାକୁ ହେଲେ ବାଇବେଲ ଅନୁସାରେ ଯେବେ ମନୁଷ୍ୟ ମରିଯାଏ ତାର ଆତ୍ମା କେଉଁଠାକୁ ଯାଏ? ଯେତେବେଳେ ଆମେ ଲୂକ ପୁସ୍ତକ 16 ପର୍ବ 19ରୁ 31ରେ ପାଠ କରୁ, ଏଠାରେ ଲେଖାଯାଏ, ଏଠାରେ ଦୁଇ ବ୍ୟକ୍ତିଙ୍କ ବିଷୟରେ କୁହାଯାଏ ଯେଉଁମାନେ ମରିସାରିଛନ୍ତି, ଯେଉଁମାନେ ଅଲରେଡ଼ି ଏଇ ଜଗତରେ ମରିସାରିଛନ୍ତି। ଆମେ ଘରେ ତାଙ୍କୁ ପୁରା ପଢ଼ିବା ଆବଶ୍ୟକ। ମୁଁ ଏଠାରେ କିଛି ବିଷୟ କହିବି। ଧନୀ ଓ ଲାଜାର ବିଷୟରେ ଲେଖାଯାଏ। ଲାଜାର ମରିଗଲେ, ଅବ୍ରାହମଙ୍କ କୂଳକୁ ଗଲେ। ଧନୀ ଆଉ ଅବ୍ରାହମଙ୍କ କୂଳକୁ ନିଆଗଲେ, ମାତ୍ର ଧନୀ ମରିଗଲେ, ସେ ପାତାଳକୁ ଗଲେ। 24 ପଦ ଲେଖାଯାଏ, ଧନୀ ଚିତ୍କାର କରି କହୁଛି ଅବ୍ରାହମଙ୍କ ଠାରେ, ଅବ୍ରାହମକୁ କହୁଛି, ଟିକେ ଆଉ ଲାଜାରଙ୍କୁ ମୋ ପାଖକୁ ପଠାଇ ଦିଅନ୍ତୁ, କାରଣ ମୁଁ ବହୁତ କଷ୍ଟ ପାଉଛି, ଏ ଜାଗାରେ ମୁଁ କଲବଲ ହେଉଛି। ମାତ୍ର ଅବ୍ରାହମ କହୁଛନ୍ତି, ଏହି ଜାଗା ଆଉ ସେହି ଜାଗା ମଧ୍ୟରେ ବହୁତ ଅନ୍ତର ଅଛି। ଏଠାରୁ ଜଣେ ସେଠାକୁ ଯାଇପାରିବ ନାହିଁ କିମ୍ବା ସେଠାରୁ ଜଣେ ଏଠାକୁ ଆସିପାରିବ ନାହିଁ। ଆମେ ଏଠାରେ ଦେଖୁ, ନିଚସ୍ଥ ପୃଥିବୀରେ ଦୁଇ ଭାଗ ରହିଛି ସାମ୍ନା ସାମ୍ନି। ଏକ ଭାଗ ସାଇଡ଼ରେ ଯେଉଁଠାରେ ଧନୀ ବ୍ୟକ୍ତି କଷ୍ଟ ପାଉଛନ୍ତି, ଅନ୍ୟ ଭାଗ ସାଇଡ଼୍ ଯେଉଁଠାରେ ଅବ୍ରାହମ ଅଛନ୍ତି ଆଉ ତାଙ୍କ କୂଳରେ ଲାଜାର ଅଛନ୍ତି, ଅର୍ଥାତ ଅଧଲୋକ। ଆଉ ଦୁଇ ଭାଗ, ଗୋଟିଏ ଭାଗ କଷ୍ଟ, ଦୁଃଖ, ଯନ୍ତ୍ରଣା, ଦନ୍ତର କିଣିମିଳି ସ୍ଥାନ, ଅନ୍ୟ ଭାଗ ହେଉଛି ଆନନ୍ଦର ସ୍ଥାନ, ଶାନ୍ତିର ସ୍ଥାନ, ଦୁଃଖର ସ୍ଥାନ, ମୃତ୍ୟୁ ନାହିଁ, କଷ୍ଟ ନାହିଁ। ତ ମୋର ପ୍ରିୟ ବନ୍ଧୁ, ଯୀଶୁ ଏହି ବିଷୟ ହିଁ ଗୋଟିଏ ଚୋରକୁ କହୁଛନ୍ତି, ଆଜି ହିଁ ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ଆଉ ଯୋହନ ସୁସମାଚାରରେ ମରିୟମକୁ କହିଲେ, ତୁମେ ମୋତେ ଏପର ଛୁଅଁ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଯାଇନାହିଁ। ଏଠାରେ ଆମେ ଜାଣିବା ଆବଶ୍ୟକ, ଯୀଶୁ ନିଚସ୍ଥ ପୃଥିବୀକୁ ହିଁ ଯାଇଥିଲେ, ମାତ୍ର ସେ କେଉଁଠାକୁ ଗଲେ? ଯେଉଁଠାକୁ ଗଲେ ଆଉ ଚୋର ମଧ୍ୟ ଯାଇ ସେଇଠାକୁ, ଆଉ ଚୋରଙ୍କୁ ମଧ୍ୟ ସେଇ ବିଷୟରେ କହିଥିଲେ, ସେଠାକୁ ଯିବା ପାଇଁ ତାଙ୍କୁ ପ୍ରତିଜ୍ଞା କରିଥିଲେ, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ମାତ୍ର ପ୍ରଶ୍ନ ଉଠେ, କେଉଁ ଭାଗକୁ ଯାଇଥିଲେ ପ୍ରଭୁ ଯୀଶୁ? ଯେଉଁ ସାଇଡ଼ରେ ଅବ୍ରାହମ ଥିଲେ, ଯେଉଁ ସାଇଡ଼ରେ ଆଉ ଅବ୍ରାହମଙ୍କ ସହିତ ଅନେକ ଆତ୍ମାମାନେ ଯୀଶୁଙ୍କୁ ଜାଣିକି ପିତା ପରମେଶ୍ୱରଙ୍କୁ ବିଶ୍ୱାସ କରିକି ଆଉ ଯେଉଁ ଆଉ ପାରଦୀଶରେ ଥିଲେ, ଯୀଶୁ ଖ୍ରୀଷ୍ଟ ସେଇ ଆଉ ପାରଦୀଶକୁ ଯାଇଥିଲେ, ସେଇ ସାଇଡ଼କୁ ବା ସେଇ ଭାଗକୁ ଯାଇଥିଲେ, ଯାହାକୁ କୁହାଯାଏ ପାରଦୀଶ ବା ସ୍ୱର୍ଗଲୋକ। ତେବେ ଆମେ କିପରି ବିଶ୍ୱାସ କରିବା, ଯୀଶୁ ଯେତେବେଳେ କହିଲେ ଚୋରକୁ, କ'ଣ ସେ ଅବ୍ରାହମଙ୍କ ସାଇଡ଼ ବିଷୟରେ କହିଲେ? ପ୍ରିୟ ବନ୍ଧୁ, ଯେତେବେଳେ ଆମେ ବାଇବେଲକୁ ପଢ଼ୁ, ସ୍ୱର୍ଗ ପାଇଁ ଦୁଇଟି ଶବ୍ଦ ବ୍ୟବହାର କରାଯାଏ। ଗୋଟିଏ ହେଉଛି ଆଉ ପାରାଡାଇସ୍ ବା ସ୍ୱର୍ଗଲୋକ, ଆଉ ଗୋଟେ ହେଉଛି ହେଭେନ୍ସ ବା ସ୍ୱର୍ଗ। ଯେତେବେଳେ ଆମେ ମାଥ୍ୟୁ ପୁସ୍ତକ 11:23 ପଢ଼ୁ, ସେଇ ଜାଗାରେ ଗୋଟେ ସ୍ୱର୍ଗ ବିଷୟରେ, ଉର୍ଦ୍ଧସ୍ଥ ସ୍ୱର୍ଗ ବିଷୟରେ ଲେଖାଯାଏ ଆଉ ତାପରେ ପାତାଳ ବିଷୟରେ ଲେଖାଯାଏ। ଏଠାରେ ପ୍ରିୟ ବନ୍ଧୁ, ସ୍ୱର୍ଗ ଅର୍ଥାତ୍ ଉପରିସ୍ଥ ସ୍ୱର୍ଗ, ଯାହାକୁ ଆମେ ଇଂଲିଶରେ ହେଭେନ୍ସ କହୁ, ଯେଉଁଠାରେ ପରମେଶ୍ୱର ବିରାଜମାନ ହୁଅନ୍ତି। ଆଉ ସ୍ୱର୍ଗ, ପାଉଲ ତିନୋଟି ସ୍ୱର୍ଗ ବିଷୟରେ ଲେଖନ୍ତି, ତା ଅର୍ଥ ପାରାଦୀଶ ଓ ସ୍ୱର୍ଗ ଭିନ୍ନ ଭିନ୍ନ ଅଟେ। ଯେଉଁ ପର୍ଯ୍ୟନ୍ତ ଯୀଶୁ ଦ୍ୱିତୀୟ ଗମନ କରିନାହାନ୍ତି, ସେ ପର୍ଯ୍ୟନ୍ତ ସବୁ ଆତ୍ମା ପାରଦୀଶରେ ଅର୍ଥାତ୍ ସ୍ୱର୍ଗ ଲୋକରେ ରହିବେ। ଯେଉଁ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ନ୍ୟାୟ କରିନାହାନ୍ତି, ନ୍ୟାୟ କଲା ପରେ ହିଁ ସେମାନେ ଅନନ୍ତ ଜୀବନ ପାଇବେ। ଆଉ ଯେଉଁମାନେ ଯୀଶୁଙ୍କୁ, ପିତା ପରମେଶ୍ୱରଙ୍କୁ ବିଶ୍ୱାସ କରିଛନ୍ତି, ସେମାନେ ଅନନ୍ତ ଜୀବନ ପାଇବେ। ଯେଉଁମାନେ ବିଶ୍ୱାସ ନ କରିକି ଆଉ ନୋହଙ୍କ ଜଳପ୍ଲାବରେ ମୃତ୍ୟୁବରଣ କଲେ, ସେମାନେ ଅନନ୍ତ ମୃତ୍ୟୁ ପାଇବେ। ଯଦି ଆପଣ ପ୍ରକାଶ ବାକ୍ୟ 20 ପର୍ବ 11ରୁ 15 ପଢ଼ିବେ, ସେଠାରେ ଆପଣ ପ୍ରାଞ୍ଜଳ ଭାବରେ ଏଇ ମୃତ୍ୟୁ, ଏଇ ନ୍ୟାୟ ବିଷୟରେ ଆପଣ ଦେଖିପାରିବେ। ଆଉ ସମୁଦ୍ରରେ ମରିଥିବା ଲୋକମାନେ, ସମୁଦ୍ର ଆପଣା ଆପଣା ମୃତ୍ୟୁ ଆଉ ମୃତ୍ୟୁମାନଙ୍କୁ ସମର୍ପଣ କରିବ, ପାତାଳ ଆପଣା ଆପଣା ମୃତ୍ୟୁମାନଙ୍କୁ ସମର୍ପଣ କରିବ। ତାପରେ ଜୀବନ ପୁସ୍ତକ ଫିଟାଯିବ, ତାପରେ ଯୀଶୁ ବିଚାର କରିବେ। ଆଉ ଯେଉଁମାନଙ୍କ ନାମ ଜୀବନ ପୁସ୍ତକ ଲେଖା ନଥିବା ଦେଖାଗଲା, ସେମାନଙ୍କୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ। ତାପରେ ପାତାଳକୁ ମଧ୍ୟ ଅଗ୍ନିରେ ଯୀଶୁଖ୍ରୀଷ୍ଟ ପକାଇବେ। କିନ୍ତୁ ରେଭେଲେସନ୍ 21:4ରେ ଶେଷ ଲେଖାଯାଏ, ଆଉ ପରମେଶ୍ୱରରେ ବିଶ୍ୱାସ କରୁଥିବା ଲୋକମାନଙ୍କର ସମସ୍ତ ଲୋତକ ଯୀଶୁଖ୍ରୀଷ୍ଟ ପୋଛିଦେବେ, ଆଉ ସେମାନଙ୍କ ପାଇଁ ଦୁଃଖ ନଥିବ, ଆଉ କେବଳ ଶାନ୍ତି, ଶାନ୍ତି, ଶାନ୍ତି ଥିବ। ପ୍ରିୟ ବନ୍ଧୁ, ଆମେ ଶେଷରେ ଏହି ସିଦ୍ଧାନ୍ତରେ ପହଞ୍ଚିଲୁ। କି ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶୀୟ ମୃତ୍ୟୁ ପରେ ଆଉ ସେ ଲାଜାର ଯେଉଁ ଦ୍ୱିତୀୟ ଭାଗ ସ୍ୱର୍ଗଲୋକରେ ଥିଲେ ବା ପାରଦୀଶରେ ଥିଲେ, ଯେଉଁଠାରେ ନହଙ୍କ ସମୟଠାରୁ ଯୀଶୁଙ୍କ ପର୍ଯ୍ୟନ୍ତ ଯେତେ ଲୋକମାନେ ପିତା ପରମେଶ୍ୱର ବିଶ୍ୱାସ କରି ମୃତ୍ୟୁବରଣ କରିଥିଲେ, ସେମାନଙ୍କ ନିକଟକୁ ଯାଇ ଆଉ ସେଇ ବନ୍ଦୀ ଆତ୍ମାଙ୍କ ନିକଟରେ ବାକ୍ୟ ପ୍ରଚାର କଲେ। ଆଉ ସେଇଟା ହିଁ ସେଇ ଜାଗାରେ ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟ 3 ଦିନ ବାକ୍ୟ ପ୍ରଚାର କଲେ। ଆଉ 3 ଦିନ ପରେ ମୃତ୍ୟୁ ଉପରେ ବିଜୟ ହେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଉ ଉଠିଲେ, ଉତ୍ଥିତ ହେଲେ। ତାପରେ ଏହି ଜଗତ ମଧ୍ୟରେ 40 ଦିନ ପର୍ଯ୍ୟନ୍ତ ରହିଲେ, ବାରମ୍ବାର ଲୋକମାନଙ୍କୁ ପ୍ରମାଣିତ କଲେ ସେ ମୃତ୍ୟୁ ଉପରେ ବିଜୟ ପାଇଛନ୍ତି। ଶେଷରେ ଶିଷ୍ୟମାନଙ୍କ ଦୃଷ୍ଟି ଗୋଚରରେ ଆଉ 500 ଲୋକମାନଙ୍କ ଠାରୁ ଉର୍ଦ୍ଧ୍ୱ ଲୋକ ଥିଲେ, ସେମାନଙ୍କ ସମ୍ମୁଖରେ ସେ ଦେଖୁ ଦେଖୁ ମେଘମାଳାରେ ଉର୍ଦ୍ଧ୍ୱକୁ ଆରୋହଣ କଲେ। ଆଉ ଯେତେବେଳେ ଯୀଶୁଖ୍ରୀଷ୍ଟ ମେଘମାଳାରେ ଉର୍ଦ୍ଧ୍ୱକୁ ଆରୋହଣ କଲେ, ସେତେବେଳେ 2 ଜଣ ଦୂତ ଆସି କହିଲେ, ହେ ଗାଲିଲୀୟ ଲୋକମାନେ, ତୁମେ କ'ଣ ଦେଖୁଅଛ? ଯୀଶୁଖ୍ରୀଷ୍ଟ ଯେପରି ମେଘମାଳରେ ଉର୍ଦ୍ଧ୍ୱଗମନ କଲେ, ଦିନେ ସେ ପ୍ରକାର ସେ ମେଘମାଳରେ ପୃଥିବୀକୁ ଆଗମନ କରିବେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ପ୍ରତ୍ୟେକଙ୍କୁ ନେବା ପାଇଁ ମୋର ପ୍ରିୟ ବନ୍ଧୁଗଣ ପୁନର୍ବାର ସେଇ ମେଘମାଳରେ ଜଗତକୁ ଆଗମନ କରିବେ। ଯେପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟ ଜଗତକୁ ଆଗମନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ପ୍ରାର୍ଥନାରେ, ବିଶ୍ୱାସରେ ଆଉ ଜାଗି ରହି ଯୀଶୁଙ୍କ ଠାରେ ଆପଣ ଅପେକ୍ଷା କରନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପୁଣି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ, ଯାହାରି ଫଳରେ ଆପଣମାନେ ଆମମାନଙ୍କର ନୂଆ ନୂଆ ଭିଡ଼ିଓ ଗୁଡ଼ାକ ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ।